ପ୍ରଶାସନିକ ପରୀକ୍ଷା ହେଉ ଅବା ବ୍ୟାଙ୍କରେ ଚାକିରି, ଏଭଳି ଅସୁମାରୀ ସ୍ୱପ୍ନ ନେଇ ରାଜଧାନୀ ମୁହାଁ ହେଉଥାନ୍ତି ବହୁତ ଆଶାୟୀ ଛାତ୍ରଛାତ୍ରୀ। ଚାକିରି ଖଣ୍ଡିଏ ପାଇବା ପାଇଁ ସେମାନେ ବଡ଼ ବଡ଼ କୋଚିଂ ସେଣ୍ଟରରେ ନାମ ଲେଖାଇ ପାଠ ପଢ଼ନ୍ତି ଆଉ ନିଜକୁ ପରୀକ୍ଷା ପାଇଁ ପ୍ରସ୍ତୁତ କରନ୍ତି। ଏଇଭଳି ରାଜଧାନୀର ଏକ ଜଣାଶୁଣା କୋଚିଂ ସେଣ୍ଟର ଭାବେ ପରିଚିତ ବାଣୀ କୋଚିଂ ସେଣ୍ଟର, ଯେଉଁଠାରେ ବହୁ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ କୋଚିଂ ନିଅନ୍ତି। ଆଉ ଏବେ ଏହି ଜଣାଶୁଣା କୋଚିଂ ସେଣ୍ଟର ଉପରେ ଦ୍ରବ୍ୟ ଓ ସେବା କର ବା GST ନେଇ ରେଡ୍ କରାଯାଉଛି। ସଂସ୍ଥା ନିଜ GST ଫାଙ୍କୁଥିବା ନେଇ ଅଭିଯୋଗ ହେବା ପରେ ଡାଇରେକ୍ଟର ଅଫ୍ GST ଇଣ୍ଟେଲିଜେନ୍ସ ପକ୍ଷରୁ ଏଠାରେ ରେଡ୍ କରାଯାଇଛି। ତେବେ ଉଭୟ ଓଡ଼ିଶା ଓ କୋଲକାତାରେ GST ଚଢ଼ାଉ କରାଯାଉଥିବା ବେଳେ ଭୁବନେଶ୍ୱରରେ କେବଳ 3 ସ୍ଥାନରେ ଚଢ଼ାଉ କରାଯାଉଥିବା ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି କୋଚିଂ ସେଣ୍ଟରର CMD ସୁବ୍ରତ ଚଟଇ ଶାସନ ଦଳର BJD ସାଂଗଠନିକ ସମ୍ପାଦକ ପ୍ରଣପ୍ରକାଶ ଦାସଙ୍କ ବଡ଼ ଖାସ ଲୋକ। ବବି ଦାସ ଆଉ କିଛି BJDର ଛାମୁଆ ନେତାଙ୍କ ସହ ତାଙ୍କର ଫଟୋ ଭାଇରାଲ ହେବାରେ ଲାଗିଛି। ଏ କଥାକୁ ନେଇ ଏବେ ହଟ୍ଟଗୋଳ ଆରମ୍ଭ କରିଦେଇଛନ୍ତି ବିରୋଧୀ। ଆଉ ବିରୋଧୀମାନଙ୍କ କହିବା ଅନୁସାରେ ଶାସକ ଦଳଙ୍କ ଛତ୍ର ଛାୟା ତଳେ ରହି ସୁବ୍ରତ ଏଭଳି କାର୍ଯ୍ୟ କରୁଥିଲେ ଆଉ ଏସବୁ କାର୍ଯ୍ୟରେ ତାଙ୍କର ମଧ୍ୟ ଭାଗ ରହିଛି। ଏହି ପ୍ରସଙ୍ଗକୁ ବିରୋଧୀ ବିଧାନସଭାରେ ମଧ୍ୟ ଉଠାଇଥିଲେ। ଏତେ ବଡ଼ କୋଚିଂ ସେଣ୍ଟର ଉପରେ ଚଢ଼ାଉ କରାଯାଇଥିବାରୁ ଏହା ପଛରେ ଇଣ୍ଟେଲିଜେନ୍ସ ହାତରେ କିଛି ବଡ଼ ତଥ୍ୟ ଲାଗିଥିବା ଅନୁମାନ କରାଯାଉଛି। ରାଜଧାନୀରେ ବାଣୀ କୋଚିଂ ସେଣ୍ଟରର ଏକାଧିକ ବ୍ରାଞ୍ଚ ରହିଛି ଆଉ ବାଣୀ କୋଚିଂ ସେଣ୍ଟରରେ GST ରେଡ୍ କରାଯିବା ଖବର ପ୍ରସାରଣ ପରେ ଶିକ୍ଷାନୁଷ୍ଠାନକୁ ଉଜ୍ଜଳ ଭବିଷ୍ୟତର ଆଶା ନେଇ ଆସୁଥିବା ହଜାର ହଜାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଯେପରି ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟ।